ଆପଣମାନେ ଆଜି ନିଜେ କେମିତି ଫଟୋ ଏଡ଼ିଟ୍ କରିପାରିବେ, ତାହା ଉପରେ ଗୋଟେ ଟ୍ରିକ୍ଟେ ଦେବି। ଆପଣ ଏଆଇ ଲେବୁଲ୍ରେ ସବୁବେଳେ ଫଟୋ ତିଆରି କରୁଛନ୍ତି। ସେଇ ଏଆଇ ଲେବୁଲ୍କୁ ବନ୍ଦ କରିକି ତାରି ଲେବୁଲ୍ ଭଳିଆ ଫଟୋ ଆପଣ ମଧ୍ୟ କେମିତି ତିଆରି କରିବେ, ତାକୁ ସେଇ ଟ୍ରିକ୍ଟା ଆପଣମାନଙ୍କୁ କହିବି। ବର୍ତ୍ତମାନ ଡେସ୍କଟପ୍ରେ ଦେଇଦେଇଛି ଆପଣଙ୍କର ଟ୍ରିକ୍ଟାକୁ, ଦେଖି ନିଅନ୍ତୁ କେମିତି ଫଟୋ ଆପଣ ତିଆରି କରିବେ। ଏବଂ ମୁଁ ବି ମନା କରୁନି ଆପଣ ଏଆଇ ଲେବୁଲ୍ ଫଟୋ ଛାଡ଼ନ୍ତୁ, କାରଣ ଏଆଇ ଲେବୁଲ୍ ଫଟୋ ଛାଡ଼ିଲେ ବି ମଧ୍ୟ ଅର୍ଣ୍ଣିଂ ହେବ। କିନ୍ତୁ ସମସ୍ତେ ତ ଏଆଇ ଲେବୁଲ୍ ଫଟୋ ଛାଡ଼ୁଛନ୍ତି, କିନ୍ତୁ ଆପଣଙ୍କର ୟୁନିକ୍ କଲେ, ଏଡ଼ିଟ୍ କଲେ ନିଶ୍ଚିତ ଭାବରେ ଏଇଟା ଗୋଟେ ୟୁନିକନେସ୍ ଆସିବ। ଯଦି ଭିଡ଼ିଓଟିକୁ ଆପଣଙ୍କୁ ଭଲ ଲାଗିଥାଏ, ଦେଖି ସାରିଲା ପରେ ବହୁ ମାତ୍ରାରେ ସେୟାର କରିବେ, ଲାଇକ୍ କରିବେ ଏବଂ କମେଣ୍ଟ। ବର୍ତ୍ତମାନ ଆମେ ଆସିକି ମୋବାଇଲ ସ୍କ୍ରିନ୍ରେ ପହଞ୍ଚିଛେ। ଚାଲନ୍ତୁ, ଆମେ ବର୍ତ୍ତମାନ ଇନସର୍ଟ ଆପ୍ସକୁ ଖୋଲିବା। ଇନସର୍ଟ ଆପ୍ସ ଖୋଲି ସାରିଲା ପରେ ଦେଖନ୍ତୁ, ଏଠି ଫଟୋ ଅଛି। ଫଟୋ ଉପରେ ଟଚ୍ କରିବା। ତାପରେ ନ୍ୟୁ ଉପରେ ଆମେ ଟଚ୍ କରିବା। ଦେଖି ନିଅନ୍ତୁ, ମୁଁ ବର୍ତ୍ତମାନ ଏଇ ଫଟୋଟା ମୋର ଗୋଟେ ଉଠେଇକି ରଖିଛି। ଏଇ ଫଟୋଟାକୁ ମୁଁ ବର୍ତ୍ତମାନ ନେଉଛି। ସିମ୍ପଲି ଆପଣ କ'ଣ କରିବେ ନା ଆକୁ କଟ୍ ଆଉଟ୍ ଲଗେଇବେ। ଦେଖନ୍ତୁ, ବର୍ତ୍ତମାନ ଏଠି କଟ୍ ଆଉଟ୍ ଆସିଗଲା। ଏଠି ଆପଣ କଟ୍ ଆଉଟ୍ ଲଗେଇବେ। କଟ୍ ଆଉଟ୍ ଲଗେଇଲା ପରେ ଏଠି ଓକେ କରିଦେବେ। ଓକେ କରିଦେଲା ପରେ ତାପରେ ତାକୁ କ'ଣ କରିବେ ନା ଏକ୍ସପୋର୍ଟ କରିଦେବେ। ବର୍ତ୍ତମାନ ସେ ଯାଇକି ଆମର ଗ୍ୟାଲେରୀରେ ସେ ଫଟୋଟା ସେଭ୍ ହେଇଗଲା। ବର୍ତ୍ତମାନ ଏଠି ଦେଖନ୍ତୁ, ଉପରେ ଲେଖା ହେଇଛି new, create new. Create new ଉପରେ ଆପଣ ଟଚ୍ କରିବେ। ଟଚ୍ କଲା ପରେ ଦେଖନ୍ତୁ, ଏଠି ବ୍ଲାଙ୍କ ସ୍ପେସ୍ ଅଛି। ଆପଣ ଏଇ ବ୍ଲାଙ୍କ ସ୍ପେସ୍ ଉପରେ ଆପଣ ଟଚ୍ କରିବେ ଏବଂ ଏଠି ରେସିଓଟାକୁ ଆପଣ ସିଲେକ୍ଟ କରିଦେବେ 4:5। କାରଣ ଆପଣ ବି ଜାଣିବା ଦରକାର, ଫେସବୁକ୍ରେ 9.16 ରେସିଓ ବି ନିଆଯାଇପାରିବ ଏବଂ 4.5 ରେସିଓ ମଧ୍ୟ ଆପଣ ନେଇପାରିବେ। ନେଇପାର କଲା ପରେ ଆକୁ କ'ଣ କରିବେ? ଆପଣ ଓକେ କରିଦେବେ। ଓକେ କଲା ପରେ ତାପରେ ଆପଣ କ'ଣ କରିବେ ନା ପିଆଇପିକୁ ଯିବେ। ଦେଖନ୍ତୁ, ବର୍ତ୍ତମାନ ଆମେ ପିଆଇପିକୁ ଆସିଲେ। ଆସିଲା ପରେ ଆପଣ କ'ଣ କରିବେ? ଏଇ ଫଟୋକୁ ନେବେ। ଫଟୋକୁ ନେଇକରି ଆପଣ କ'ଣ କରିବେ ନା ଏଡ଼ିଟ୍ କରିବେ। ଏଡ଼ିଟ୍ରେ ଦେଖନ୍ତୁ, ଆପଣଙ୍କର ଗୋଟେ ଏଠି ଥିବ। ଏଇଟାକୁ ଟିକିଏ ଆପଣ କ'ଣ କରିବେ ନା 50% କରିଦେବେ। 50% ଏତିକି ରଖିଦେବେ। କଣ୍ଟ୍ରାଷ୍ଟଟାକୁ ଆପଣ ଅଫ୍ ହେଇକି ଥିଲା, ଏଟାକୁ ଆପଣ 50% କରିଦେବେ। କରିଦେଇକି ତାପରେ କ'ଣ କରିବେ? ଫଟୋଟାକୁ ଟିକିଏ ଏଇ ସାଇଡ଼୍କୁ ନେଇ ଆସିବେ। ଦେଖନ୍ତୁ, ତଳକୁ ନହେଲେ ରଖିଦେବା। ଆପଣ ଏ ଫଟୋଟାକୁ ନେଇ ଆସିଲେ। ତାପରେ ଆପଣ କ'ଣ କରିବେ ନା ଫିଲ୍ଟରକୁ ଯିବେ। ଫିଲ୍ଟରକୁ ଗଲା ପରେ ଦେଖନ୍ତୁ, ଆଡ଼ଜଷ୍ଟ ଅଛି ଏଠି। ଆଡ଼ଜଷ୍ଟମେଣ୍ଟକୁ ଆସିବେ। ଆସିଲା ପରେ କଣ୍ଟ୍ରାଷ୍ଟଟାକୁ ଟିକେ ବଢ଼େଇବେ। ଏଠି କଣ୍ଟ୍ରାଷ୍ଟ ଅଛି, କଣ୍ଟ୍ରାଷ୍ଟଟାକୁ ଟିକିଏ ବଢ଼େଇବେ ଆପଣ। ଟିକିଏ ବଢ଼େଇକି ଆକୁ ଆପଣ ଓକେ କରିଦେବେ। ତାପରେ ଆପଣ କ'ଣ କରିବେ ନା ସାଚୁରେସନ୍ ଦେଖିବେ। ସାଚୁରେସନ୍ଟାକୁ ଆପଣ ଟିକେ କ'ଣ କରିବେ ନା କମ୍ କରିଦେବେ। 1%କୁ କମ୍ କରିକି ନେଇକି ପଳେଇ ଆସିଲେ। ଏଇଟାକୁ ଆପଣ ଓକେ କରିଦେବେ। ଓକେ କରିଦେଲା ପରେ ତାପରେ କ'ଣ କରିବେ ଆପଣ ନା ପୁଣି ଆପଣ ଯିବେ। କେଉଁଠିକି ଯିବେ ନା ପିଆଇପିକୁ ପୁଣି ଯିବେ। ଚାଲନ୍ତୁ, ଟିକେ ଖୋଜିଦେବା। ଏଇଠି ଅଛି ପିଆଇପି। ପୁଣି ସେଇ ସେମ୍ ଫଟୋଟାକୁ ଆପଣ ନେଇକି ଆସିବେ। ସେମ୍ ଫଟୋକୁ ଏଇଠିକି ନେଇକି ଆସିବେ। ଦେଖନ୍ତୁ, ଆପଣଙ୍କର ସେମ୍ ଫଟୋଟା ଆସିଗଲା। ଆସିଗଲା ପରେ ଆପଣ କ'ଣ କରିବେ? ଏଇଠି ତାକୁ ରଖିଦେଇପାରିବେ। ଫ୍ଲିପ୍ ବି ମଧ୍ୟ କରିପାରିବେ। ଦେଖନ୍ତୁ, ଫ୍ଲିପ୍ କଲେ ମୋତେ ଭଲ ଲାଗୁନି, କିନ୍ତୁ ଆମେ ସେମିତି ରଖିବା। ବର୍ତ୍ତମାନ ଆକୁ ଆମେ ରଖିଦେଲେ। ରଖିଦେଲା ପରେ ଆକୁ କ'ଣ କରିବା ନା ଆକୁ ଆମେ ଏକ୍ସପୋର୍ଟ କରିଦେବା। ବର୍ତ୍ତମାନ ସେ ଗ୍ୟାଲେରୀକି ଫଟୋ ଆପଣଙ୍କର ପଳେଇଲା। ବର୍ତ୍ତମାନ ଆପଣ କ'ଣ କରିବେ ନା ବ୍ୟାକ୍, ପୁଣି ଫଟୋକୁ ଯିବେ। ଫଟୋକୁ ଯାଇକି ନ୍ୟୁରେ ଆପଣ ଟଚ୍ କରିବେ। ନ୍ୟୁରେ ଟଚ୍ କଲା ପରେ ଯେଉଁ ଫଟୋଟା ଆମେ ଏଡ଼ିଟ୍ କରିଥିଲେ, ଦେଖନ୍ତୁ, ଗ୍ୟାଲେରୀକି ପଳେଇ ଆସିଲା। ଏଇଠିକି ଆପଣଙ୍କୁ ଆସିବେ ହେରି। ଆସିଲା ପରେ ଆପଣ କ'ଣ କରିବେ ନା ଫଟୋରେ ସିମ୍ପଲ୍ କଟ୍ ଆଉଟ୍ ଲଗେଇବେ। ଦେଖନ୍ତୁ, ସିମ୍ପଲି ଆପଣ କଟ୍ ଆଉଟ୍ ଲଗେଇଲେ। ଲଗେଇଦେଲା ପରେ ତାପରେ ଆପଣ କ'ଣ କରିବେ ନା ବ୍ୟାକଗ୍ରାଉଣ୍ଡ ଦେଖିବେ। ଏବଂ ଆପଣ ବ୍ୟାକଗ୍ରାଉଣ୍ଡଟା କେଉଁଠୁ ପାଇବେ ନା ବ୍ୟାକଗ୍ରାଉଣ୍ଡଟା ଆପଣ ପ୍ରିଣ୍ଟରେଷ୍ଟ ଆପ୍ସରୁ ଯାଇକି ଡାଉନଲୋଡ଼୍ କରିକି ରଖିଥିବେ। ମୁଁ ବର୍ତ୍ତମାନ ପ୍ରିଣ୍ଟରେଷ୍ଟ ଆପ୍ସରୁ ବ୍ୟାକଗ୍ରାଉଣ୍ଡଟା ଡାଉନଲୋଡ଼୍ କରିକି ରଖିଛି, ଆପଣଙ୍କୁ ଦେଖାଉଛି। ଆପଣ ମଧ୍ୟ ଆକୁ ବ୍ୟାକଗ୍ରାଉଣ୍ଡଟାକୁ ଆଣିପାରିବେ। ଦେଖନ୍ତୁ, ଏଇଠି ଟଚ୍ କରିବେ। ଟଚ୍ କଲା ପରେ ଆ ଭିତରୁ ଆପଣ ଯେକୌଣସି ଗୋଟେ ବ୍ୟାକଗ୍ରାଉଣ୍ଡଟାକୁ ଆପଣ ଟଚ୍ କରିବେ। ସପୋଜ୍ ମୁଁ ଏଇ ବ୍ୟାକଗ୍ରାଉଣ୍ଡଟାକୁ ନେଉଛି। ଏଇ ବ୍ୟାକଗ୍ରାଉଣ୍ଡଟାକୁ ନେଲି। ବର୍ତ୍ତମାନ ଦେଖନ୍ତୁ, ଏ ବ୍ୟାକଗ୍ରାଉଣ୍ଡ ଟଚ୍ କରିଦେଲି। ପକ୍ଷୀମାନେ ଉଡ଼ୁଛନ୍ତି, ମୁଁ ମଧ୍ୟ ଠିଆ ହେଇଛି। ବର୍ତ୍ତମାନ ଆପଣ ମଧ୍ୟ ଏଠି ଆଣିକି କ'ଣ କରିବେ? ତଳକୁ ଆଣିକିରି ମଧ୍ୟ ସେଟ୍ କରିପାରିବେ। ଦେଖନ୍ତୁ, ଏଇଠି ମଧ୍ୟ ଆପଣ ସେଟ୍ କରିକି ରଖିପାରିଲେ। ତାପରେ ଆକୁ ଆପଣ କ'ଣ କରିବେ? ଡନ୍ କରିଦେବେ। ଡନ୍ କରିଦେଲା ପରେ ତାପରେ ଆକୁ ଆପଣ ଟିକେ ରେସିଓଟାକୁ ଦେଇଦେବେ, 4.5 ratio। ଆକୁ ଆପଣ ଡନ୍ କରିଦେବେ। ଡନ୍ କଲା ପରେ ଆକୁ ଆପଣ ଓକେ କରିଦେବେ। ଆର ଏଆଇ ଲେବୁଲ୍ଟା ଅନ୍ କରିବାକୁ ପଡ଼ିବ କି ନାହିଁ? ଆର ଏଆଇ ଲେବୁଲ୍ ଆପଣଙ୍କୁ ଅନ୍ କରିବାକୁ ପଡ଼ିବନି, କାରଣ ଇଏ ଆପଣ ନିଜେ ତିଆରି କଲେ। ତେଣୁ ଆପଣ ସେମିତି ଏଆଇ ଲେବୁଲ୍ଟାକୁ ଅଫ୍ କରିକି ପକାଇବେ। ତେଣୁ ଇଏ ନିଶ୍ଚିତ ଭାବରେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ବହୁ ମାତ୍ରାରେ ସେୟାର କରିବେ ଏବଂ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେଭ୍ ମଧ୍ୟ କରିଦେବେ। ରହୁଛି, ଜୟ ଜଗନ୍ନାଥ।